ଶୁଣିଥିଲି ଦୁଃସମୟ ଯେତେବେଳେ ଆସେ ସେତେବେଳେ କାହା ନିମନ୍ତ୍ରଣକୁ ଅପେକ୍ଷା କରେ ନା, ଆପଣା ଛାଏ ଆସେ ଆଉ ଆପଣା ଛାଏ ଚାଲିଯାଏ। ମୁଁ କହୁଛି କରୋନା କଥା। ସୁନାମି ପରି ମାଡ଼ି ଆସିଲା, ସବୁ ଜ୍ଞାନ କୌଶଳ ସହ ଯୁଦ୍ଧରେ ଜିତି ତା ଜହର ରୂପୀ ବୀଜ ବୁଣିଦେଲା ଆବାଳ ବୃଦ୍ଧ ବନିତାଙ୍କ ହୃଦୟ ଭିତରେ। ଚାରିଆଡ଼ୁ ଖାଲି ଶୁଭିଲା ହାହାକାର ଶବ୍ଦ, କାନ ଦିଟା ସତକେ ଫାଟି ପଡ଼ୁଥାଏ ବିକଟାଳ ଆର୍ତ୍ତନାଦରେ। ବଞ୍ଚାଅ ବଞ୍ଚାଅ, ମୁଁ ଆଉ କିଛି ଦିନ ବଞ୍ଚିବାକୁ ଚାହେଁ। ଏମିତି ଅନେକ କୁହାରୀ ମଣିମାଙ୍କଠାରେ। ଏଠି ନିଇତି ଗଡ଼ିଯାଏ ଗଦା ଗଦା ମୁଣ୍ଡ। ମଶାଣି ଅପେକ୍ଷାରେ ଶବଗୁଡ଼ାକ ଧାଡ଼ି ବାନ୍ଧି ଛିଡ଼ା ହେଇଥାନ୍ତି। କେତେବେଳେ ମୋତେ ମୁକ୍ତି ମିଳିବ ଏ ଜହରିଲା ଜଞ୍ଜିରି ଭିତରୁ। ଭଗବାନଙ୍କ କୃପାରୁ କ୍ରମଶଃ ହ୍ରାସ ପାଇଲା ଏକ କଳଙ୍କିତ ଅଧ୍ୟାୟର କଳାରୂପ। ସ୍ୱାଭାବିକ ହେଉଥାଏ ସବୁକିଛି। ହଠାତ୍ ପୁଣି ଦଧିଚିଙ୍କ ବାଣଠୁ ଆହୁରି କ୍ଷିପ୍ର ଗତିରେ ବାଦଲ ଫଟେଇ ମାଡ଼ି ଆସିଲା ତା'ର ତଥାକଥିତ ଦ୍ୱିତୀୟ ଲହର। କରାଳ ଚକ୍ରବ୍ୟୂହ ଭିତରେ ପେଶିଦେଲା ପୁଣି ଆମ ସଳଖି ଉଠୁଥିବା ମେରୁଦଣ୍ଡକୁ। ଖାଇଯାଉଛି ଭୋକିଲା କୁକୁରଟେ ପରି ସବୁକିଛି। ନା ଦେଖୁଛି କଞ୍ଚା ନା ପାକଲା, କିଛି ବାଛ ବିଚାର ନାହିଁ। ତା ଆଗରେ କେଉଁଠି ମଥାରୁ ସିନ୍ଦୁର ପୋଛି ଦେଉଛି ତ ଆଉ କେଉଁଠି ମା କୋଳକୁ ଖାଲି କରିଦେଉଛି। କେଉଁଠି ସମ୍ପର୍କର ସେତୁକୁ ଭାଙ୍ଗି ଦେଉଛି ତ ଆଉ କେଉଁଠି ପୁରା ଉଜାଡ଼ି ଦେଉଛି ସଂସାରକୁ। ସାରା ବିଶ୍ୱ ଜୁଝୁଛି ତା ଅତ୍ୟାଚାରକୁ। ଏବେ ସଚେତନ ଆଉ ସତର୍କ ଦୁଇଟି ଜିନିଷ କୁଆଡ଼େ ମୁକାବିଲା କରୁଛି ସେ କାଳଚକ୍ରକୁ। ଘରେ ହେଉ କି ବାହାରେ ମାସ୍କ ପିନ୍ଧିବା, ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚିବାରେ ସହାୟକ ହେବା। ଏତିକି ହେଲେ ଆମ ପରବର୍ତ୍ତୀ ପିଢ଼ି ଆମକୁ ଦେଖିବାକୁ ପାଇବେ। ନହେଲେ ପୁଣି ମାଡ଼ି ଆସିପାରେ ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି କେତେ ଯେ ଲହର, ଯାହା ଫେରିଯିବ ସତ, ହେଲେ ଏ ସମାଜକୁ ଜନଶୂନ୍ୟ କରିଦେଇଯିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆସନ୍ତୁ ନିଜେ ସଜାଗ ହେବା, ନିଜେ ବଞ୍ଚିବା, ପରିବାରକୁ ବଞ୍ଚେଇବା ଆଉ ସମାଜକୁ ବଞ୍ଚେଇବା। ଧନ୍ୟବାଦ।